ପୁରାଣ କହେ, ଆମ ଛୁଆମାନଙ୍କର ଜନ୍ମଦିନ ଆମେ କେମିତି ପାଳନ କରିବା। ସକାଳୁ ଯେତେବେଳେ ଛୁଆ ଆମର ଉଠିବ, ତାକୁ କୌଣସି ପାଣିରେ ଟିକେ ହଳଦୀ ଗୁଣ୍ଡ ପକେଇକି ଆଗେ ତାକୁ ଗାଧେଇ ଦେବା। ଛୁଆ ଆଗେ ଗାଧେଇଲା। ଗାଧୋଇ ସାରିବା ପରେ ଆମ ଘରର ଯିଏ ଗୃହ ଦେବତା ଅଛନ୍ତି, ଠାକୁର ଅଛନ୍ତି ଆମ ଘରେ, ତାଙ୍କୁ କହିବା ମୁଣ୍ଡିଆ ମାର। ମୁଣ୍ଡିଆ ମାରି ସାରିଲା ପରେ ଆମ ଘରେ ଯେତିକି ଗୁରୁଜନ ତାର ଅଛନ୍ତି, ବାପା, ଜେଜ, ମାମୁଁ, ମାଇଁ, କକା, ଖୁଡ଼ି, ଦାଦା, ପିସା, ସମସ୍ତଙ୍କ ପାଦ ତଳେ ମୁଣ୍ଡିଆ ମାର। ମୁଣ୍ଡିଆ ମାରି ସାରିଲା ପରେ ଆମ ଛୁଆକୁ ଆମେ ଗୋଟେ ଖସା ଲଡ଼ୁଟେ ଖାଇବାକୁ ଦବା। କାହିଁ ଦବା ଖସା ଲଡ଼ୁ? ପଞ୍ଚ ଶସ୍ୟ ଭିତରେ ଖସା ହଉଛି ଶ୍ରେଷ୍ଠ। ଯୋଉ ପଞ୍ଚଟା ଶସ୍ୟ ଅଛି, ଖସାଟା ହଉଛି ବିଘ୍ନ ବିନାଶକାରୀ। ସେଇଥିପାଇଁ ଖସା ଲଡ଼ୁ ଗଣେଶଙ୍କର ଅତି ପ୍ରିୟ। ଗଣେଶଙ୍କୁ ସେଇଥିପାଇଁ ବିଘ୍ନେଶ୍ୱର କୁହାଯାଏ। ଅତି ପ୍ରିୟ ଗଣେଶଙ୍କର ଖସା ଲଡ଼ୁ କାହିଁ ଖାଇବାକୁ ଦେବା ନା, ଛୁଆଟି ଯଦି ଖସା ଲଡ଼ୁ ଖାଏ, ଆଗାମୀ ବର୍ଷକ ପର୍ଯ୍ୟନ୍ତ ତା ଜୀବନରେ କିଛି ବିଘ୍ନ ଆସିବ ନାହିଁ। ତାକୁ ଖସା ଲଡ଼ୁଟିଏ ଦେବା ଏବଂ ଦେଇ ସାରିକି ନିକଟସ୍ଥ ମନ୍ଦିରକୁ ଯିବା। ମନ୍ଦିରରେ ଦିଅଁ ଦର୍ଶନ କରିବା। ବ୍ରାହ୍ମଣ ଦେବତାମାନେ ଥିବେ, ତାଙ୍କ ପାଦ ଧୂଳି ଆଣିକି ମୁଣ୍ଡରେ ମରା କରେଇବା ଏବଂ ତାଙ୍କ ହାତକୁ କିଛି ଦକ୍ଷିଣା ଦେବା। ଦେଇକି ଘରକୁ ଫେରିବା। ଘରକୁ ଫେରି ସାରିଲା ପରେ ଗୋମାତା ଥିବ ଘରେ, କିଛି ଚାରା ପୁଅ ହାତରେ ଗୋମାତାକୁ ଦେବା ଖାଇବା ପାଇଁ। ଗୋମାତାକୁ ଖୋଇସାରିବା ପରେ ଅନାଥ, ଆତୁର, ଅକର୍ମଣ୍ୟ, ଦୀନ, ଭିକାରୀ, ଗରିବ, ଦରିଦ୍ର, ଏମାନଙ୍କ ସେବା ପାଇଁ ଆମ ପୁଅ ହାତରେ କିଛି କିଛି ଅର୍ପଣ କରିବା। କାହାକୁ ବସ୍ତ୍ର ହଉ, କାହାକୁ ଅନ୍ନଦାନ, କାହାକୁ ଧନଦାନ, କିଛି କିଛି ଦାନ କରିବା। ଏସବୁ କରିସାରିବା ପରେ ରାତି ଯେତେବେଳେ ହବ, ସତ୍ୟ ନାରାୟଣଙ୍କର ବସା ପାଲାଟି ଆମେ ଘରେ କରିବା ବ୍ରାହ୍ମଣ ଦେବତାଙ୍କୁ ଡାକି। ଏବଂ ସବୁ ସରିବା ପରେ ରାତିରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଛୁଆଟି ଶୋଇବ। ମତେ କହନ୍ତୁ, ଏ ଜନ୍ମଦିନ ଠିକ ଲାଗିବ ନା କେକ୍ କାଟିକି ତାଳି ମାରିକି ହାପି ବାର୍ଥଡେ କହିଲେ ଠିକ ଲାଗିବ ଆଜ୍ଞା? ଅତି ସୁନ୍ଦର ବିଚାର କଥା। ଆପଣମାନଙ୍କ ହାତରେ। ମୁଁ କହିବା କଥା କହିଲି, ବିଚାର ଆପଣମାନଙ୍କ ହାତରେ। ବହୁତ ବଢିଆ ସାର୍, ଅତି ସୁନ୍ଦର କଥା। ଇଏ ହଉଛି ଆମ ପରମ୍ପରା, ସାର୍। ଆମ ନୀତି। ଆଜ୍ଞା।